ଏଇଟା ହେଲା ମେନ୍ ଝରଟା, ଏଇଠି ପାଣି ଝରେ, ଏଇଠି ମାଛ ଅଛନ୍ତି, କଇଁଚ ଅଛନ୍ତି, କଇଁଚ ଦେଖିପାରୁଥ ସେଇଠି ଗୋଟେ କଇଁଚ ଅଛି, ଦୁଇଟା କଇଁଚ, ଆଉ ଗୋଟେ କଇଁଚ କଟ, କେତେ ହଂସ ଦେଖୁଛନ୍ତି ତ, ଏଠି ହଂସ ଅଛନ୍ତି, ଆମର ସେଠି ବି ଗୋଟେ ଭିତରେ ହଂସ ଛୁଆ ଦେଇଛନ୍ତି। ଆପଣ ଆସିଲା ବେଳକୁ ଏକଡ଼ ସାଇଡ଼୍ରେ କେଦାର ଗୌରୀ ମନ୍ଦିର ପଡ଼ିଯିବ, ଆଉ ଏଇପଟେ ଆସିଛି ଆପଣ, ଏଇପଟେ ଆସିଲେ ଆପଣ ଏଇ ଯେଉଁ ପାଚେରୀ ଧଳା ପାଚେରୀଟା ଅଛି, ଆର ପଟ ହେଲା ଗୁଆଝର, ଗୁଆଝର ଏଠି ସବୁ, ଏଇଟା ହେଲା ଗୁଆଝରକୁ ବାଟ। 34 ଡିଗ୍ରୀ ଟେମ୍ପରେଚର ଅଛି, ସେଇ ଟେମ୍ପରେଚରକୁ କାଟୁ କରିବା ପାଇଁ ଆମେ ଗୁଆଝର ଭିତରକୁ ପ୍ରବେଶ କଲୁ। ନୂତନ ବର୍ଷ 2022 ସୁର ଭାଇ ଅଛନ୍ତି ଏଠି, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଗୌତମ, ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଏବଂ ମୁଁ ଅଛି ଏବେ ଗୁଆଝରରେ। ଗୁଆଝରଟା ଆଉ କେଉଁଠି ନୁହଁ, ୱେଷ୍ଟର୍ଣ୍ଣ ଓଡ଼ିଶା ନୁହଁ କି ଆଉ କେଉଁ ଜାଗାରେ ଜଙ୍ଗଲ ଫଙ୍ଗଲ ଜାଗା ନୁହଁ, ଏ ପୁରା ସ୍ମାର୍ଟ ସିଟି ଉପରେ, ଭୁବନେଶ୍ୱର ଉପରେ, ମନ୍ଦିର ମାଳିନୀ ଭୁବନେଶ୍ୱର ଓଲ୍ଡ ଟାଉନ୍ରେ ଅଛି ଗୁଆଝର। ଆଉ ଗୁଆଝରଟା କ'ଣ, ପଛପଟେ ଗୋଟେ ପୋଖରୀ ଅଛି, ଆଉ ଟିକେ କମ୍ପ୍ଲେକ୍ସଟା ଟିକେ ଭଲ ଅଛି, ଆଉ ଗୋଟେ ଆଗରେ ଯଜ୍ଞଗୁଣ୍ଡା ବି ଅଛି। ଆଉ ମେନ୍ ହେଲା ଖରାଦିନେ ଏଇ ଜାଗାରେ ବସିକି ଆପଣ ଖରା ଟାଇମ୍ଟା ଆପଣ ଏନ୍ଜୟ କରିପାରିବେ, ଥଣ୍ଡା ଥଣ୍ଡାରେ ବସିବେ, ଆଉ ପୋଖରୀରେ ପଛପଟେ ଅଛି ଗାଧେଇ ପାରିବେ, କୁଣ୍ଡ ଅଛି, ମାନେ ଯେଉଁଠିକି ତଳୁ ପାଣି ଝରେ ସବୁବେଳେ, ମାନେ ନେଚୁରାଲି ପାଣି ଝରେ ସବୁବେଳେ, ଏ ଜାଗା ବି ଶୁଖେ ନା। ଆଉ ଏଇ ଜାଗାରେ ଆପଣ ଏନ୍ଜୟ କରିପାରିବେ, ବସିପାରିବେ, ମାଛ ଅଛନ୍ତି ପୋଖରୀରେ, କୁଣ୍ଡରେ ମାଛ ଅଛନ୍ତି, ଆଉ ଆମର ବତକ ବି ଅଛନ୍ତି, ତ ଆମେ ଟିକେ ବୁଲିକି ଦେଖିବା, ଦେଖିକି ଯିବା। ସେ ଗୁଆଝର ଏଇଟା ଏରିଆଟା ପୁରା, ଆଉ ସେଠି ଅଛି ଯଜ୍ଞ ମଣ୍ଡପଟା, ଆଉ ସେଇଟା ଏଣ୍ଟ୍ରି, ଆଉ ଏଠି ଆମ୍ବ ଗଛ ଅଛି, ଆଉ ପଣସ ଗଛ ଅଛି, ଗଛ ପଛ ଅଛି, ଆଉ ଏଠି ପୋଖରୀଟା ଅଛି। ପିଲା ସବୁ ଗାଧୋଉଛନ୍ତି, ବସିବା ସୁବିଧା ଅଛି, ଛାଇ ବି ଅଛି, ଆରାମସେ ବସିପାରିବେ। ମଉସା ଆମର ଏଇଠି ଯେତିକି ଅଳିଆ ମଳିଆ ହେଇଥିଲା ସବୁ ପକେଇ ନିଆଁ ଜଳେଇ ଦେଉଛନ୍ତି, ଏପଟେ ମଉସା ଲଗାଉଛନ୍ତି ନିଆଁ। ଆଉ ଜାଗାଟା ସୁର ମାନେ ସ୍ୱଚ୍ଛ ରହିବା ଦରକାର, ଆଉ ସଫାରେ ବି ରହିବା ଦରକାର। ଭୟଙ୍କର ପାଣି ସେଠି ମଟର ଲାଗିଛି, ଏଠି ହଂସ ଦେଖନ୍ତୁ ଅଣ୍ଡା ଦେଇଛି, ଭିତରେ ଅଛି ଅଣ୍ଡା ଦେବା ପାଇଁ, ଛୁଆ ଦେଇଛି ଭିତରେ, ଦେଖୁଛି ବୁଲିକି, ଦେଖନ୍ତୁ ହଂସ ଛୁଆ। ଭିତରେ ହଂସ ଅଛନ୍ତି,
ସବୁ ହଂସ ଆମର ତିନିଟା ପାର୍ଟ ଅଛି। ଗୋଟେ ପାର୍ଟ ହେଲା ଆମର ଗୋଟେ ଜାଗାରେ ପାଣି ଝରୁଛି, ଆଉ ବାକି ସେଇଠୁ ଆଉ ଗୋଟେ ଜାଗାକୁ ପାଣି ଯାଉଛି, ସେଇଠୁ ପୁଣି ସେଠି ଫୁଲ୍ ହେଲେ ଆଉ ଗୋଟେ ଜାଗା ଯାଉଛି। ତ କ୍ୟାମେରା ବୁଲେଇକି ଦେଖୁଛି କେମିତି କେମିତି ସିଷ୍ଟମ୍ରେ ପାଣି ଏଇଠି ଝରୁଛି ଏଇ ଜାଗାରେ। ସେଇଟା ହେଲା ଗୋଟେ ପାର୍ଟ, ସେଇଟା ଗୋଟେ ସେ ପୋଖରୀଟା ଗୋଟେ ପାର୍ଟ, ଏଇ କୁଣ୍ଡଟା ଗୋଟେ ପାର୍ଟ, ଆଉ ଏଠି ଗୋଟେ ପାର୍ଟ ଅଛି। ଏଠୁ ପାଣି କନେକ୍ସନ୍ ହେଇଛି ପାଇପ୍, ମେନ୍ ପାର୍ଟ ହେଲା ଏଇଟା, ଯେଉଁଠିକି ଯେଉଁଠି ପାଣି ଝରେ, ବେସିକାଲି ଯେଉଁଠି ପାଣି ଝରେ ଏଇଟା ହେଲା ସେଇ ପାର୍ଟ। ଏଇଠି ପାଣି ପାଇଁ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆଉ ଏଇ ଜାଗାରେ ପାଣି ଝରେ, ଏଇଠୁ ପାଣି ଝରିବ, ଏଠୁ ପାଣି ଝରେ, ପାଣି ଝରିକି ସିଷ୍ଟମ୍ ଅଛି। ଏପଟେ ଅସନା ପାଣି ପଳେଇ ଆସିବ, ଏପଟେ ଅସନା ପାଣି ସେକଡ଼ୁ ପଳେଇବ ପାଣି, ଅସନା ପାଣି ଏଠି ସଫା ପାଣି ପଳେଇ ଆସିବ। ଆଉ ଯେଉଁ ଏଠି ବି ଝରିକି ପାଣି ଆସେ, ଏଠି ବି କିଛି ପାଣି ଝରେ, ସବୁବେଳେ ପାଣିଟା ଝରି ସବୁବେଳେ ଝରୁଥାଏ। ଏଇଠି ପାଣିଟା ଝରିଲେ ଏଇ ଜାଗା ଦେଖନ୍ତୁ, ଏଇ ବାଟେ ପରିଷ୍କାର ପାଣିଟା ଆସୁଛି, ଏଇ ଜାଗାରେ ପରିଷ୍କାର ପାଣିଟା ଏଇଠି ଏଇଠୁ ଆସୁଛି, ଆସିକି ପାଣି ଯେତେବେଳେ ଫୁଲ୍ ହେଇଯାଏ, ଫୁଲ୍ ହେଇଗଲେ ପାଣିଟା ସେକଡ଼ୁ ପଳେଇବ, ସେଗୁଡ଼ି ପଳେଇବ, ପାଣିଟା ଆସି ଏଇ ଜାଗାରେ ରହିଯାଏ କି ଯିବେ। ଆଉ ଏଇ ଯେଉଁ ପାଣିଟା ଯେଉଁ ଅଛି ଝରୁଛି, ଏ ପାଣିରେ ଆପଣ କାଢ଼ିଲେ ଆପଣ ଥଣ୍ଡା ହେବନି, ଜ୍ୱର ହେବନି, କିଛି ହେବନି। ଆଉ ଆଗରୁ ବାବାଜୀ ଯେଉଁ ଥିଲେ ସେମାନେ କହନ୍ତି ଯେ ଗୁଆରୁ ପାଣି ଫାଟିଲା ବୋଲି ଆନା ଗୁଆ ଜ୍ୱର ହେଇଛି, ଆଉ ଏ ପାଣିରେ ଗାଧେଇଲେ ପୁରା ନିର୍ମଳ ପାଣି, ଏଇ ପାଣି ପିଇଲେ ଆପଣଙ୍କର ଯେଉଁ କହନ୍ତି ଯେ ଆପଣ କିଛି ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍, କିଛି ପେଟ କିଛି ପ୍ରୋବ୍ଲେମ୍ ଥିବ, ଏ ପ୍ରୋବ୍ଲେମ୍ ବି ଆପଣଙ୍କୁ ଦୂର ହେଇଯିବ। ଆଉ ପଛରେ ପାହାଚ ଟାଇପ୍ର ଏଇ ଯେଉଁ ଅଛି ଗୋଟେ ଗୋଟେ ଚାଲିକି ଯିବା ପାଇଁ, ସ୍ମାର୍ଟ ସିଟି ଭୁବନେଶ୍ୱର ଆଉ ଟେମ୍ପଲ୍ ସିଟି ଭୁବନେଶ୍ୱରର ଗୋଟେ ଜାଗା, ସ୍ପେଶାଲ୍ ଜାଗା ବୁଲିଲେ, ଯେଉଁଟାକି ପୁରା ନେଚର୍ ଆଉ ପ୍ଲସ୍ ମାନେ ଲେକ୍ ଟାଇପ୍, ଛୋଟ ମିନି ଲେକ୍, ପାଣି ବି ଝରୁଛି, ଯେଉଁଟା ଗୁଆଝର। ଆଉ ଗୁଆଝରଟା ବେସିକାଲି ଜଣେ ବାବା କହିଥିଲେ ଗୁଆରୁ ପାଣି ଝରୁଥିଲା ବୋଲି ଗୁଆଝର କହନ୍ତି। ତ ସେଇ ଜାଗାକୁ ଆସିଲେ ବୁଲିଲେ, ଆଉ ଆପଣଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ ଆଉ ଜାଗାଟା ଯଦି ଭଲ ଲାଗିଥିବ ନିଶ୍ଚୟ ଆସି ବୁଲିକି ଦେଖନ୍ତୁ। ଏବଂ ଯଦି ଆପଣ ମୋ ଚ୍ୟାନେଲ୍କୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଲାଇକ୍ କରିଦେବେ, ଆଉ କିଛି କମେଣ୍ଟ କରିବେ କେମିତି ଜାଗାଟା କେମିତି ଲାଗିଲା। ଜୟ ଜଗନ୍ନାଥ। ଆକ୍ଚୁଆଲି ମେନ୍ ଝର ହେଲା ଏଇଟା, ଏଇ ଯେଉଁ ପାଇପ୍ଟା ଅଛି ଏଠି ଲାଗିଛି, ମେନ୍ ଝରରେ ମାଛ ଫାଛ ଅଛନ୍ତି, ମେନ୍ ଝର ହେଲା ଏଇଟା, ଏଇବାଟେ ପାଣି ଯିବ, ଏଇବାଟେ ପାଣି ଯାଇକି ଅସନା ପାଣି କରିବା ଏଇଟା ପଳେଇ ସେ ସେକଡ଼ ସାଇଡ଼କୁ ପଳେଇବ, ବାକି ଏଇଟାକୁ ଉପରକୁ ଟେକିଦେଲେ, ଟେକିଦେଲା ପରେ ସେ ପାଣି ସେକଡ଼ ସେକଡ଼ ସାଇଡ଼ ଯେଉଁ ଅଛି ସେଠିକି ପଳେଇବ, ସେଠିକି ଯେଉଁ ପଳେଇବ ସେଠି ଗୋଟେ ଆଉ ଗୋଟେ ସିଷ୍ଟମ୍ ଅଛି, ପାଣି ସଫା ପାଣି ଏଠି ବାହାରିବ। ମୁଁ ଦେଖାଉଛି ଆପଣଙ୍କୁ ପାଇପ୍ ଲାଗିଛି, ଏଠି ଯେଉଁ ପାଇପ୍ ଲାଗିଛି ଏଇବାଟେ ସଫା ପାଣି ବାହାରୁଛି, ବାହାରିକି ପାଣି ଫୁଲ୍ ହେଲେ ସେଗୁଡ଼ିକୁ ପାଣି ପଳେଇବ।